ବି ହୋଲି ଖେଳୁଛନ୍ତି। ହୋଲି ଖେଳୁଥିବାର ନଜରରେ ଆସିଛନ୍ତି ପ୍ରକୃତି ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ବିବାଦୀୟ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ସବୁବେଳେ ସୋସିଆଲ ମିଡ଼ିଆରେ ବେଶ ବିବାଦ ଘେରରେ ରହିଥାନ୍ତି। ପ୍ରକୃତି ମିଶ୍ର ହେଉଛନ୍ତି ଜଣେ ଭଲ କଳାକାର, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଏମିତି ଏମିତି ଅବସ୍ଥା ଦେଖି ସାରା ଓଲିଉଡ଼ର ସବୁ କଳାକାରମାନେ ଆଉ ସାରା ଓଡ଼ିଶାବାସୀମାନେ ତାଙ୍କୁ ବେଶ ଟିକେ ନିଚ ଦେଖେଇବାରେ ଅନୁପ୍ରକାଶ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ରହିଛି ପ୍ରକୃତି ମିଶ୍ର ଏନେଇ କ'ଣ କହିଛନ୍ତି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ପ୍ରକୃତି ମିଶ୍ର ପିଲାଟି ଦିନରୁ ଓଡ଼ିଆ ସିନେମା ଜଗତରେ ବେଶ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ସେ ଶିଶୁ କଳାକାର ଭାବରେ ବହୁତ ସାରା ଓଡ଼ିଆ ସିନେମାରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ର ମୁମ୍ବାଇ ଯାଇ ସେଠାରେ ମଡେଲର ହୋଇ ବହୁତ ସାରା ହିନ୍ଦୀ ସିରିଏଲ ଏବଂ ବହୁତ ସାରା ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ଏହା ସହିତ ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ଆଜି ହେଉଛି ହୋଲି ପର୍ବଟିକୁ ପ୍ରକୃତି ମିଶ୍ର ବେଶ ଧୁମଧାମରେ ପାଳନ କରିଛନ୍ତି। ଆଉ ଏହା ସହିତ ପ୍ରକୃତି ମିଶ୍ର ସେ ତାଙ୍କ ପରିବାର ଲୋକମାନଙ୍କ ସହିତ ହୋଲି ମଧ୍ୟ ଖେଳିଛନ୍ତି। ଆଉ ମଦ ପିଇ ହୋଲି ଖେଳିଥିବାର ଏ ଖବରଟି ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ପ୍ରକୃତି ମିଶ୍ର ତାଙ୍କ ମଦ ପିଇଛନ୍ତି ସତ, ହୋଲି ଖେଳୁଛନ୍ତି ସତ। ତାହା ତାଙ୍କ ଆଗାମୀ ସିନେମା ଆସୁଥିବା କୁହୁଡ଼ି ଚଳଚ୍ଚିତ୍ରରେ ପ୍ରକୃତି ମିଶ୍ରଙ୍କୁ ଆପଣମାନେ ହୋଲି ଖେଳୁଥିବାର ନଜରରେ ଆସିଛନ୍ତି। ମଦ ପିଇ ହୋଲି ଖେଳୁଥିବାର ନଜରରେ ଆସିଛନ୍ତି। ତ ଏହା ଥିଲା ତାଙ୍କ ସୁଟିଂ ସେଟ୍ର ଫଟୋ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।